ଆଜି ଗୁରୁବାର, ଜୁଲାଇ ମାସ 10 ତାରିଖ, ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କର ପୂଜା କରାଯାଏ। ଆଜି ପରମ ପୂଜ୍ୟ ଶ୍ରୀ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା, ଆମ ରାଧାରାଣୀ, ସେ ପରମ ଗୁରୁ, ଆମର ପ୍ରଥମ ଗୁରୁ ଏବଂ ଦ୍ୱିତୀୟରେ ଆମର ଯିଏ ଆଧ୍ୟାତ୍ମିକ ଗୁରୁ ସେ ହେଉଛନ୍ତି ସନ୍ଥ ମହାରାଜ ଶ୍ରୀ। ଘରେ ଆମେ ତାଙ୍କର ଚିତ୍ରପଟ ସାହାଯ୍ୟରେ ତାଙ୍କର ପୂଜା ଅର୍ଚ୍ଚନା କରୁଛୁ। ରାଧେ ରାଧେ, ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଜୟ ଶ୍ରୀ ରାଧେ। କଣ? ଆଜି ବଡ଼ି ତରକାରୀ କର। ଖାଲି ତ ସୋୟାବିନ ବଡ଼ି ଆଉ ସବୁବେଳେ ସୋୟାବିନ ବଡ଼ି ଆଉ ବଡ଼ି। ସତ କଥା, ସବୁଥିରେ ଭଲ। ବଡ଼ିରେ ବହୁତ ଭିଟାମିନ୍ ଅଛି। ଆମେ ତ ଭେଜିଟେରିଆନ, ଆଉ ବଡ଼ିରେ ହିଁ ପ୍ରୋଟିନ୍ ବେଶୀ ଅଛି। ଛେନା ଏସବୁ। ଆଉ ଅଛି। ଆଉ କଣ କୋଉଥିରେ ଅଛି? ଗୁପଚୁପ, ଚିପ୍ସ, ହଉଛି ମ୍ୟାଗି, ତାପରେ କଣ କଣ? ମୁଁ ସ୍କୁଲ ଯିବା ପୂର୍ବରୁ ଖାଉଛି କଣ କଣ ଦେଖନ୍ତୁ। ପଖାଳ, କଲରା ଚିପ୍ସ, ଇଏ ସୋୟାବିନ ବଡ଼ି, ଇଏ କାକୁଡ଼ି। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଜଣାଇବେ। ରାଧେ ରାଧେ। ଆ ଜଗନ୍ନାଥଙ୍କର ନାଁ କଣ? ସ୍ତ୍ରୀଙ୍କ ନାଁ କଣ? ଲକ୍ଷ୍ମୀ ମାତା। ଆଚ୍ଛା, ଜଗନ୍ନାଥଙ୍କ ଭଉଣୀଙ୍କ ନାଁ? ସୁଭଦ୍ରା ମା। ଭାଇ? ବଳଭଦ୍ର। ଜଗନ୍ନାଥଙ୍କ ରଥ ନାଁ? ନନ୍ଦିଘୋଷ। ଜଗନ୍ନାଥଙ୍କର ରଥରେ ଚକ କେତେ? 16। ତାଙ୍କର ଭଉଣୀଙ୍କ ନାଁ କଣ? ସୁଭଦ୍ରା ମା। ଭାଇ? ବଳଭଦ୍ର। ଆଚ୍ଛା, ସୁଭଦ୍ରାଙ୍କ ରଥଙ୍କ ନାଁ? ସୁଭଦ୍ରାଙ୍କ ରଥଙ୍କ ନାଁ? ଦେବଦଳନ। ଆଉ ବଳଭଦ୍ରଙ୍କର? ତାଳଧ୍ୱଜ। ଆଚ୍ଛା, ଜଗନ୍ନାଥଙ୍କର ବାହାନଙ୍କ ନାଁ? ବାହାନ ଗରୁଡ଼। ଆଉ ଗରୁଡ଼ କାହା ପୁଅ? ନା, କଦ୍ରୁ କଦ୍ରୁ, ନା ନା, ଯୋଉ ବିନିତା। ତାପରେ ଗରୁଡ଼ର ଗରୁଡ଼ଙ୍କର ଆଉ କଣ କେତେଟା ଭାଇ? ଗୋଟେ ଭାଇ। ଆଉ ଗୋଟେ ଭାଇ ନା କଣ? ପୁରୀ ପୁରୀ ଅରୁଣ ଅରୁଣ ଅରୁଣ। ଅରୁଣ। ଆଉ ତାପରେ ପୁରୀ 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 ଯୋଉ ଗେଟ ମାନେ ଯିବ। ହଁ, ପୁରୀରେ ଗଲା ବେଳକୁ ଦ୍ୱାର ମୁହଁରେ, ହଁ। ସିଧା ସିଧା। ହଁ, ଅରୁଣ କୁମ୍ଭ, ଅରୁଣ କୁମ୍ଭ କହୁନୁ, ଅରୁଣ କୁମ୍ଭ। ହଁ। ସେମିତିଆ ସ୍କୋୟାର ହେଇଥିବ ସେଠି। ହଁ, ସମସ୍ତେ ଦୀପ ଲାଗିଥିବ। ମୁଣ୍ଡ ମୁଣ୍ଡିଆ ମାରିବ। ହଁ, ସେଟା ଅରୁଣ କୁମ୍ଭ। ଆଚ୍ଛା, ଜଗନ୍ନାଥଙ୍କ ପାଖରେ ଯୋଉ କୁମ୍ଭ ନାଁ କଣ? ଜଗନ୍ନାଥଙ୍କ ପାଖରେ ଯୋଉଟା, ଯୋଉ କୁମ୍ଭ? ଅରୁଣ। ଅରୁଣ ତ ଦୁଆର ମୁହଁରେ, ଭିତରେ କଣ? ଭିତରେ ହଉଛି ଗରୁଡ଼। ହଁ, ଗରୁଡ କୁମ୍ଭ, ଗରୁଡ ଗରୁଡ କୁମ୍ଭ। ତାଙ୍କର ବାହାନ ସେ ନା ତାଙ୍କ ପାଖରେ ରହିବେନି। ହୁଁ। ଆଚ୍ଛା କହିଲ, ଜଗନ୍ନାଥଙ୍କର ସ୍ତ୍ରୀଙ୍କ ନାମ ଲକ୍ଷ୍ମୀ, ତାଙ୍କର ବାପା କିଏ? ଲକ୍ଷ୍ମଣଙ୍କର ସାଗର। ତାପରେ ସାଗର। ଆଚ୍ଛା, ଲକ୍ଷ୍ମୀ କେଉଁଠୁ ବାହାରିଥିଲେ? ଲକ୍ଷ୍ମୀ ସାଗର ସାଗର ମହାସାଗର। ସାଗର ଦେବତାଙ୍କ ଠାରୁ। ତାହେଲେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରେ କଣ ବାହାରିଲା ଫାଷ୍ଟ? ଫାଷ୍ଟ ବାହାରିଲା ଇଏ ବିଷ, ହଳାହଳ ବିଷ। ସେ ବିଷକୁ କିଏ ପାନ କଲେ? ଶିବ। ଆଚ୍ଛା। ମହାକାଲ ଶିବ। ଆଚ୍ଛା, ଶିବ, ଶିବଙ୍କର ସ୍ତ୍ରୀଙ୍କ ନାଁ? ପାର୍ବତୀ। ପାର୍ବତୀଙ୍କର ପୁଅଙ୍କ ନାଁ? ଗଣେଶ, କାର୍ତ୍ତିକ। ଆଚ୍ଛା। କାର୍ତ୍ତିକଙ୍କର ବାହନଙ୍କ ନାଁ? ମୟୂର। ଗଣେଶଙ୍କର? ମୂଷା। ଆଉ ମୂଷା। ଆଉ ତାପରେ ମୂଷା। ଗଣେଶ, ଗଣେଶଙ୍କର କଣ ଖାଇବାକୁ ଭଲ ପାଆନ୍ତି ବେଶୀ? ମୋଦକ। ଆଚ୍ଛା, ସବୁଠାରୁ ବୁଦ୍ଧିମାନ କିଏ ସେ? ଗଣେଶ। ତାଙ୍କୁ କାହା କୋଉ ଦେବତାଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ? ଅଗ୍ର ଗଣେଶ। ଆଉ ଗଣେଶଙ୍କର ପ୍ରିୟ ଫୁଲ ଯୋଉ ପୂଜା ହୁଅନ୍ତି, କୋଉ ଜିନିଷରେ ବେଶୀ ଭଲ ପାଆନ୍ତି ପୂଜା କଲେ? ଧୂପ। ତାଙ୍କୁ ଛାଲ ଛାଲ ଲାଗେ। ସେଲ ସେଲ ଲାଗେ ଆ। ଗୋଟେ ଗୀତ ଥିଲା ପରା, ଆଧୁନିକ ନା ନା ଆଧୁନିକ ନୁହେଁ, ଛାଲ ଛାଲ ଲାଗେ, କଲ କଲ ଲାଗେ। ଭଲ।